ହାଏ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ଦେଖିପାରୁଥିବେ ଆଜି ଛୁଟି ଅଛି ତ ଆଜି ଗୋଟେ ନୂଆ ଷ୍ଟାଇଲ୍ର ଚିକେନ୍ ରେସିପି କରିବା। ଆଉ ମୁଁ ବି ଏଇଟା ଆଗରୁ ଏମିତି କରିନଥିଲି, କିନ୍ତୁ ଆଜି କରୁଛି। ତ ଆପଣମାନେ ଦେଖନ୍ତୁ କେମିତି ହେଉଛି ଆଉ ଲାଷ୍ଟରେ ତରକାରୀର ଫ୍ଲେଭର୍ ଆଉ କଲର୍ କେମିତି ଆସୁଛି ଦେଖନ୍ତୁ। ଆପଣମାନେ ବି ଏମିତି ଯଦି ରୋଷେଇ କରିବେ ତ ଆପଣମାନଙ୍କୁ ଏମିତି ଟେଷ୍ଟ ଆସିବ ଯେ ଆପଣ ହାତ ଚାଟି ଖାଇଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମେ ଫାଷ୍ଟ ମସଲା ପକାଇକି, ଗୋଟା ମସଲା, ତା ଦେହରେ ପିଆଜ ପକାଇ ଟିକେ ପିଆଜ ହାଲକା ବ୍ରାଉନ୍ ହେଲା ପରେ ତା ଦେହରେ ଆମେ ଚିକେନଟାକୁ ଡାଇରେକ୍ଟ ଛାଡ଼ିକି ଏଠି ଚିକେନଟାକୁ ଏଇଠି ଡାଇରେକ୍ଟ ଭାଜିଦେବା। ଭାଜି ସାରିଲା ପରେ ତାପରେ ଧୀରେ ଧୀରେ ସବୁ ଆମର ଯେଉଁ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟର ଏସବୁ ଦେଇଦେଇଛି। ଆଉ ଏଥିରେ ମୁଁ ଗୋଟେ ଜିନିଷ ଆଡ଼୍ କରିଛି, ଗୋଟେ ଗୋଟା ରସୁଣ ଦେଇଛି। ଗୋଟା ରସୁଣ ଦେଲେ ତରକାରୀର କଲର୍ ଆଉ ଫ୍ଲେଭର୍ ଟିକେ ଆସେ ଭଲ। ତ ସେଥିପାଇଁ ଦେଖିପାରୁଥିବେ ତରକାରୀ ଫାଇନାଲ୍ କେମିତି କଲର୍ ଆଉ ଫ୍ଲେଭର୍ ଆସିଛି। ସାଙ୍ଗମାନେ, ନିଶ୍ଚିତ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ।